ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାବିତ୍ରୀ ବ୍ରତ ହେଉଛି ବିବାହିତା ନାରୀମାନଙ୍କର ମୁଖ୍ୟ ପର୍ବ। ସେମାନେ ସାଧାରଣତଃ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପଛର କାହାଣୀ ହେଉଛି, ସାବିତ୍ରୀ ନାମରେ ଗୋଟିଏ ସୁନ୍ଦର କନ୍ୟା ରାଜା ଅଶ୍ୱପତିଙ୍କର ଥିଲା। ସେ ସତ୍ୟବାନଙ୍କୁ ବିବାହ କରିବାକୁ ଚାହୁଁଥିଲେ। ସତ୍ୟବାନ ତାଙ୍କ ଅନ୍ଧ ପିତାମାତାଙ୍କ ସହିତ ଜଙ୍ଗଲରେ ରହୁଥିଲେ। ସାବିତ୍ରୀ ଦେବୀ ତାଙ୍କୁ ବିବାହ କରିବା ପରେ ରାଜନଅର ଛାଡ଼ି ସ୍ୱାମୀଙ୍କ ସହିତ ଜଙ୍ଗଲରେ ରହିବାକୁ ଲାଗିଲେ। ସତ୍ୟବାନଙ୍କର ଆୟୁଷ ମାତ୍ର ଗୋଟିଏ ବର୍ଷ ଥିଲା ଏବଂ ଆୟୁଷର ଶେଷ ଦିନରେ ସତ୍ୟବାନ ଜଙ୍ଗଲରେ କାଠ ଆଣିବା ପାଇଁ ଯାଇଥିଲେ ଏବଂ ତାଙ୍କ ସହିତ ସାବିତ୍ରୀ ମଧ୍ୟ ଯାଇଥିଲେ। କିଛି ସମୟ ପରେ ଗଛରୁ କାଠ ହାଣୁ ହାଣୁ ସତ୍ୟବାନ ତଳକୁ ପଡ଼ି ପ୍ରାଣତ୍ୟାଗ କଲେ। ସାବିତ୍ରୀ ଦେବୀ ଏହା ଦେଖି ତାଙ୍କୁ କୋଳରେ ଧରି କାନ୍ଦିବାକୁ ଲାଗିଲେ। ସେହି ସମୟରେ ଯମରାଜ ଆତ୍ମାକୁ ନେବା ପାଇଁ ଆସିଲେ, କିନ୍ତୁ ସାବିତ୍ରୀ ଦେବୀ ତାଙ୍କୁ ଅନୁରୋଧ କଲେ କି ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ। ଯମରାଜ କହିଲେ ଯେ ଏହା ବ୍ୟତୀତ ତୁ ଆଉ କୌଣସି ବି ବର ମାଗ, ମୁଁ ତାକୁ ପୂରଣ କରିବି। ତାପରେ ସାବିତ୍ରୀ ଦେବୀ ତାଙ୍କୁ ଚାରୋଟି ବର ମାଗିଥିଲେ। ପ୍ରଥମ ବର ହେଉଛି ଅନ୍ଧ ପିତାମାତାଙ୍କୁ ବା ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ତାଙ୍କୁ ଚକ୍ଷୁଦାନ କରିବା ପାଇଁ। ଦ୍ୱିତୀୟରେ ସେ ମାଗିଥିଲେ ତାଙ୍କ ଶାଶୁ ଶ୍ୱଶୁର ହରାଇଥିବା ରାଜ୍ୟ ଫେରି ପାଇବା ପାଇଁ ଏବଂ ତୃତୀୟରେ ମାଗିଥିଲେ ନିଜ ପିତାଙ୍କର 100 ପୁତ୍ର ପାଇଁ। ଚତୁର୍ଥରେ ମାଗିଥିଲେ ସେ ସତ୍ୟବାନଙ୍କ ଠାରୁ ତାଙ୍କୁ 100 ପୁତ୍ର ପ୍ରାପ୍ତ ହେଉ। ଏହାକୁ ତଥାସ୍ତୁ ବୋଲି ଯମରାଜ କହିଥିଲେ। ହେଲେ ସାବିତ୍ରୀ ଦେବୀ କହିଥିଲେ, ଚତୁର୍ଥ ବରଟି ସ୍ୱାମୀଙ୍କ ବିନା କିପରି ପୂରଣ ହେବ? ତାପରେ ଯମରାଜ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଶେଷରେ ସେ ସାବିତ୍ରୀଙ୍କର ଏପରି ପତିବ୍ରତା ଦେଖି ସେ ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ଫେରାଇଥିଲେ। ତେଣୁ ଏହି ଦିନକୁ ଆମେ ମନେ ରଖିବା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛେ। ଏହି ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ସମସ୍ତ ସାଧବା ନାରୀମାନେ ଏହି ଦିନକୁ ବଡ଼ ଧୁମଧାମରେ ଉପାସ ରହି ଫଳମୂଳ ଖାଇ ପାଳନ କରିଥାନ୍ତି।